ତ hey guys, welcome back your YouTube channel। ତ ଆଜିର ଭିଡ଼ିଓ ହେଉଛି ରିଲେସନସିପ୍ରେ ତମ ବିଏଫ୍ ଯଦି, ମାନେ ତମ ବୟଫ୍ରେଣ୍ଡ ତମକୁ ଯଦି ଗାଳି କରୁଛି, ତମେ ମାନେ ଯୋଉ ଛାଡ଼ିକି ଯାଉଛ, ତ ଏଇ ଟପିକ୍ ଉପରେ ଛୋଟିଆ ସା କଥାବାର୍ତ୍ତା ହବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ବୋଲେନ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ, ଗୋଟେ ଝିଅକୁ ଗୋଟେ ପୁଅ ତା ହାର୍ଟଲି ଲଭ୍ କରୁଛି, ମାନେ ରିଲେସନସିପ୍ ଧରିନିଅ 5-6 ବର୍ଷ ରିଲେସନସିପ୍ ହଉଛି। ତ ରିଲେସନସିପ୍ ଭିତରେ ମାନେ କ'ଣ ହଉଛି ନା, ଯେତେବେଳେ ପୁଅଟି କୌଣସି କଥାରେ ତାକୁ ଗାଳି କରୁଛି, ମାନେ ସିଏ ଗୋଟେ କ'ଣ ମନା କରୁଥିବ, ଆରେ ମୁଁ ଯାଉଛି, ବାହାଘରକୁ ଯାଉଛି, ପୁଅଟି କହୁଥିବ, ନାଇଁ ନାଇଁ, ତୁ ସେ ବାହାଘରକୁ ଯାନି। ତ ତୁ ମନା କଲେ ତ ତୁ ସେ ବାହାଘରକୁ ଯାନି। ଆଉ ଝିଅ କହୁଥିବ, ନାଇଁ ମୁଁ ଯିବି। ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉଛି, ଝଗଡ଼ା ହଉଛି, ପୁଅଟି ଗାଳି ଗୁଲଜ କରୁଛି। ତ ଏମିତି କିଛି ଝଗଡ଼ା ହେଇଥାଏ, ନହେଲେ ତ ଆଉ କିଛି ଝଗଡ଼ା ହେଇଥାଏ, ପୁଅଟି ସବୁ କଥାରେ ବାରଣ କରିଥାଏ। ତ ଏମିତି ଗାଳି ଗୁଲଜ ଭିତରେ ଝିଅଟି ଆଭଏଡ୍ ହଉଛି। ଝିଅଟି ଆଭଏଡ୍ ହଉଛି ମାନେ ଏମିତି ଗାଳି ଗୁଲଜ ନୁହଁ। ତ ସବୁ କଥାରେ ପୁଅଟି ଯେତେବେଳେ ବାରଣ କରିଥାଏ, ଭାଇ ସିଏ ତ ମୁଁ ସେତିକି ଭଲ ପାଇଥାଏ। ଝିଅମାନେ ବୁଝିପାରନି, ଭାଇ ସିଏ ତ ମୁଁ ସେତିକି ଭଲ ପାଇଥାଏ, ସେଇ ଯୋଗୁଁ ସେ ସବୁ ଟିକେ ଟିକେ କଥାରେ ବାରଣ କରିଥାଏ, ଆରେ ତୁ ଏଇଟା କରନି, ଆରେ ତୁ ସେଇଟା କରନି, ବୁଝିଲ ତ? ତ ତାକୁ କ'ଣ କରନ୍ତି ନା, ସାଙ୍ଗମାନେ, ଝିଅ ପିଲାମାନେ ବୁଝିପାରନ୍ତିନି। ଝିଅ ପିଲାମାନେ ଭାବନ୍ତି, ମାନେ ସବୁ ଝିଅଙ୍କୁ ମୁଁ କହୁନି, ଝିଅ ଭାଇ ଅଛନ୍ତି, କେତେଟା ଭଲ ଝିଅ ଅଛନ୍ତି। ଭାଇ, ଭଲ ଝିଅ ଯଦି ନାହାନ୍ତି, ତାହେଲେ ମାନେ ମୁଁ କହୁଛି, ଯଦି ଦିନ ରାତି ଯଦି ଭଗବାନ ନାହାନ୍ତି, ତାହେଲେ ଦିନ ରାତି ହଅନ୍ତାନି, ବୁଝିଲ ତ? ତ ଠାକୁର ତ ଅଛନ୍ତି ଭାଇ। ଠାକୁର ତ ଦେଖ, ଆମର ଧର ଶିବ, ଯୋଉ ଆମର ଭଗବାନ ଶିବ, ପାର୍ବତୀ, ପାର୍ବତୀଙ୍କ ପାଖେ କ'ଣ ନାହିଁ? ଶ୍ମଶାନ ଦେବତା କାହିଁ ଶିବଙ୍କୁ ବାହାହେଲେ ତାହେଲେ? ତ ଭାଇ, ଝିଅ ଓଡ଼ିଶାରେ ନୁହଁ, ମାନେ ଆମ ଇଣ୍ଡିଆରେ ବି ଭଲ ଝିଅ ଅଛନ୍ତି, ହେଲା। ସେମିତି ନାହାନ୍ତି ସବୁ ଝିଅ ଖରାପ। କିଛିଟା ଝିଅଙ୍କ ମାନେ ପାଇଁ ଆଜି ପୁଅ ପିଲାମାନେ ସୁଇସାଇଡ୍ କରୁଛନ୍ତି। ତ ମେନ୍ କଥା ରିଜନ୍ ହେଉଛି ମୋର, ତ ଗୋଟେ କାଲି ଜଣେ ଭାଇଟେ ମୋତେ କମେଣ୍ଟ କରିଥିଲେ ଯେ ଭାଇ, ସିଏ ମୋତେ ଲାଷ୍ଟକୁ କହିଲା, ତୁ ମୋତେ ଗାଳି କଲୁ, ମୋତେ ବହୁତ ଖରାପ ଲାଗିଲା, ମୋତେ ଗାଳି କରୁଛୁ, ଇଏ କରୁଛୁ। ଆରେ ଭଉଣୀ ମାନେ, ତମକୁ ସିଏ ଭଲ ପାଉଛି, ସେ ପୁଅ ସେତିକି ତମକୁ ମେଣ୍ଟାଲି ଭଲ ପାଉଛି, ସେଇ ଯୋଗୁଁ ସେ ଟିକେ ଟିକେ କଥାରେ ବାରଣ କରୁଛି, ବୁଝିଲ ତ? ଆଜିକାଲି ଯେମିତି ସମାଜ ହେଲାଣି, ନହେଲେ କି ମାନେ ଆଜିକାଲି ଯୁଗ ଯୋଉ ଭଳିଆ ହେଲାଣି ନା, ତ ସେ ସେଇ କଥା ପାଇଁ ତମକୁ ବାରଣ କରୁଛି। ତମେ ମାନେ ଟୋଟାଲି ତା କଥାକୁ ବୁଝିପାରୁନ, ବୁଝିଲ ତ? ଆଉ ଠିକ ଟାଇମରେ ତାକୁ ଏମିତି ଗାଣ୍ଡି ମାରୁଥିବ ଭାଇ, ସେ ବୋକା ଚୋଦା ହେଇକି ଅଗା ଭାଇ ବଗା ହେଇକି ବସିଥିବ, ରାତି ଯାକ ଲୁହ ଗଡ଼ଉଥିବ, ଫଟୋ ଦେଖିକି କାନ୍ଦୁଥିବ, ତମେ ତାକୁ ଇଗ୍ନୋର ମାରିଥିବ। ଭଲ ନୁହଁ ଭାଇ ଏସବୁ। ତ ସିଏ ତମକୁ ସେତିକି ଭଲ ପାଇଯାଏ, ଦେଇ ଭଲ ପାଏ ବୋଲି ତମକୁ ଗାଳି ଗୁଲଜ କରେ। ନହେଲେ ଭାଇ, ଖାଲିଟାରେ କାହିଁ ସିଏ ଗାଳି ଗୁଲଜ କରିବ? ତାର ତ ବାହାର କାମ ଧନ୍ଦା ଥିବ କି ନାହିଁ? ତ ଭାଇ, ମେନ୍ କଥା ଆକ୍ଚୁଆଲି, ତ ଆଉ ଗୋଟେ ସେଇ ଯୋଉ ଗାଳି ଗୁଲଜ ଭିତରେ ଝିଅଟି ଯେତେବେଳେ ଅଲଗା ହେଇଥାଏ, ତ ସେ ଫାଷ୍ଟ କହିଥାଏ କି ତୁ ମତେ ଟିକେ ଟିକେ କଥାରେ ଗାଳି କରୁଛୁ, ତୁ ମତେ ଟିକେ ଟିକେ କଥାରେ ଏମିତି କରୁଛୁ, ସିଏ କରୁଛୁ, ଏମିତି କହିକି ସିଏ ବାହାନା କାଢିକି ଅଲଗା ହେଇଥାଏ। ହଉ ଛାଡ଼, ତମେ ତ ବାହାନା କାଢିକି ଅଲଗା ହେଇଗଲ, କିନ୍ତୁ ଯୋଉ ପୁଅଟିକୁ ତମେ ଭଲ ପାଇଥିଲ ହୃଦୟରୁ, ସେ ପୁଅଟା ସହିତ କଣ ବିତୁଥିବ ଟିକେ ଭାବିଛ? କିଛି ଭାବିବନି। ପୁଅଟି ମାନେ ଦେଖ, ଗୋଟେ ପୁଅଟି ଯଦି ଜବ୍ କରୁଛି, ମାନେ ଜବ୍ କରୁଛି, ଫ୍ୟାମିଲି ଅଛି। ତ ଭାଇ, ଗୋଟେ ପୁଅଟି ଯଦି ଜବ୍ କରୁଛି, ତାର ଫ୍ୟାମିଲି ଅଛି, ସିଏ ବି ରିଲେସନସିପରେ ରହୁଛି। ତ ମେନ୍ କଥା କ'ଣ କି, ଧରକର ସେ ଜବ୍ରୁ ଆସିଲା, ତା ଫ୍ୟାମିଲି ଲୋକଙ୍କ ସହ ମିଶିଲା, ସେଇ ଟାଇମରେ ଝିଅଟି ଯଦି ଛାଡ଼ିକି ଯାଉଛି, ଭାଇ ଭାବ କୋଉ ଭଳିଆ ଡିପ୍ରେସନରେ ସିଏ ରହୁଥିବ। ତ ଭାଇ, ମେନ୍ କଥା ଆକ୍ଚୁଆଲି, ତ ଆଉ ଗୋଟେ ସେଇ ଯୋଉ ଗାଳି ଗୁଲଜ ଭିତରେ ଝିଅଟି ଯେତେବେଳେ ଅଲଗା ହେଇଥାଏ, ତ ସେ ଫାଷ୍ଟ କହିଥାଏ କି ତୁ ମତେ ଟିକେ ଟିକେ କଥାରେ ଗାଳି କରୁଛୁ, ତୁ ମତେ ଟିକେ ଟିକେ କଥାରେ ଏମିତି କରୁଛୁ, ସିଏ କରୁଛୁ, ଏମିତି କହିକି ସିଏ ବାହାନା କାଢିକି ଅଲଗା ହେଇଥାଏ। ହଉ ଛାଡ଼, ତମେ ତ ବାହାନା କାଢିକି ଅଲଗା ହେଇଗଲ, କିନ୍ତୁ ଯୋଉ ପୁଅଟିକୁ ତମେ ଭଲ ପାଇଥିଲ ହୃଦୟରୁ, ସେ ପୁଅଟା ସହିତ କଣ ବିତୁଥିବ ଟିକେ ଭାବିଛ? କିଛି ଭାବିବନି। ପୁଅଟି ମାନେ ଦେଖ, ଗୋଟେ ପୁଅଟି ଯଦି ଜବ୍ କରୁଛି, ମାନେ ଜବ୍ କରୁଛି, ଫ୍ୟାମିଲି ଅଛି। ତ ଭାଇ, ମେନ୍ କଥା, ତ ସେ ପିଲାଟା ଯେତେବେଳେ ଘରକୁ ଆସିଥାଏ, ମାନେ ଭାବ ସେ କୋଉ ଭଳିଆ ଡିପ୍ରେସନରେ ଥାଏ। ଇଆଡ଼ୁ ତାର ଲଭ୍ର ଟେନସନ୍ ଥାଏ, ଫ୍ୟାମିଲି ଟେନସନ୍ ଥାଏ, ତାପରେ ସେ ଯେହେତୁ ମିଡିଲ୍ କ୍ଲାସ୍ ପିଲାଟା ହେଇଥାଏ, ସେ ଜବ୍ର ବି ଟେନସନ୍ ଥାଏ। ତ ତା ଭିତରେ ଝିଅଟା ଛାଡ଼ିକି ଯାଇଥାଏ। ଭାବିଲ କୋଉ କଷ୍ଟ ସେ ପିଲାଟା ଘରେ ପାଉଥିବ, ଚାରିଆଡ଼ୁ ଡିପ୍ରେସନକୁ ଯାଇଥାଏ। ତ ଭାଇ, ଏସବୁରୁ ବାହାର। ଝିଅ ଛାଡ଼ିକି ଗଲା, କିଛି ଟେନସନ୍ ନାହିଁ, ଖାଅ ପିଅ, ବିନ୍ଦାସ ଲାଇଫ୍। ଭାଇ, ଆଜି ବଞ୍ଚିଛେ, କାଲି କୋଉଠି ପଡ଼ିକି ମରିକି ପଡ଼ିଥିବା, କିଏ ଦେଖୁଛି? ଖାଅ ପିଅ, ଲାଇଫ୍ଟାକୁ ଏନ୍ଜୟ କର। କିଛି ସେ ଲଭ୍ ଫବ୍ରେ ନାହିଁ। ହଁ, ତମେ ଯାହାକୁ ଗାଳି ଦେବ, ଭାଇ ସିଏ ତ ତମର ଭଲ ପାଇବା ବୁଝିପାରିଲାନି, ତମ ଭଲ ପାଇବା ସିଏ ତ ବୁଝିପାରିଲାନି, ସେ ଦିନେ ନା ଦିନେ ଭାବିବ। ତମ ଲାଇଫ୍ ପଡ଼ିଛି ଭାଇ, ବିନ୍ଦାସ ଲାଇଫ୍, କିଛି ଖାଅ ପିଅ, ଏନ୍ଜୟ କର ଲାଇଫ୍ଟାକୁ। ତା ଆଶା କରେ ଛୋଟିଆ ଭିଡ଼ିଓଟା, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲେନି। ଦେଖା ହବ ନେକ୍ସଟ ଭିଡ଼ିଓରେ।